ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଯିବା ମା କାଳିଜାଇଙ୍କର ଦର୍ଶନ କରିବାକୁ। ଏହା ବହୁତ ଏକ୍ସାଇଟେଡ୍ ଲାଗୁଥିଲା। ଏହା ଦେଖି ସ୍ପନ୍ଦନ କହିଲା, ଆମେ ବି ଏମିତି କରିବା। କିନ୍ତୁ ତାର ରେଟ୍ ଟିକେ ଅଧିକା ଥିଲା ନା, ଜଣଙ୍କ ପିଛା 700 ଟଙ୍କା। କେମିତି ମ୍ୟାନେଜ୍ କରିଥାନ୍ତେ ତାକୁ ଆଉ କ'ଣ କହି ବୁଝେଇବି। ଆମେ ପଳେଇ ଆସିଲୁ ଏପଟେ। ଚିଲିକାର ରୁ କାଳିଜାଇକୁ ଯିବା ବୋଟ୍ ମାଧ୍ୟମରେ। ଏଠି ଜଣଙ୍କ ପିଛା 150 ଟଙ୍କା ଆମେ ଲେଖାଏଁ। ଭୋଗ ନେଲୁ ଏବଂ କିଛି ସମୟ ପରେ ଆମ ମଧ୍ୟ ସମସ୍ତେ ଯେଉଁ ଯାଇଥିଲୁ ସାଙ୍ଗରେ ବୋଟ୍ କଲୁ, ଚିଲିକାରୁ କାଳିଜାଇ ପର୍ଯ୍ୟନ୍ତ ଯିବି। ଏହା ମୋର ପ୍ରଥମ, ମୁଁ ଏହା ପୂର୍ବରୁ କେବେ ଯାଇନଥିଲି ଚିଲିକାରୁ କାଳିଜାଇ। ବହୁତ କାହାଣୀ ଶୁଣିଛି, ବହିରେ ୟା ବିଷୟରେ ପଢ଼ିଛି। ଆଜି ପ୍ରକୃତରେ ଦେଖିବା ପାଇଁ ମିଳିବ, ମନରେ ବହୁତ ଖୁସି ଥାଏ। ଆମେ ସମସ୍ତେ ବସିକି ଆମ ନାଁ ମଧ୍ୟ ଅନ୍ୟମାନଙ୍କ ପରି ଭିତରକୁ ଯାଉଥାଉ। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି, ମନରେ ଏକ ଅକୁହା କେମିତି ଥିବ କ'ଣ ନାହିଁ। ଏତେ ଭିତରକୁ ସମୁଦ୍ର ମଧ୍ୟକୁ ଯିବା, ଚାରିଆଡ଼େ କିଛି ଦେଖାଯିବନି ଖାଲି ପାଣି ଛଡ଼ା। ଅନ୍ୟ ବୋଟ୍ ଗୁଡ଼ା ମଧ୍ୟ ଦେଖିବା ବିଭିନ୍ନ ପ୍ରକାର ଥାଏ। ସମସ୍ତେ ଯାଉଛନ୍ତି, ଦେଖିବେ, ବୁଲିବେ। ଏହା ମଧ୍ୟରେ ବହୁ ପକ୍ଷୀ ମଧ୍ୟ ଆସନ୍ତି, ଯେଉଁମାନେ ଖାଇବା ପାଇଁ ଉଡ଼ି ବୁଲୁଥାନ୍ତି। ତାର ଦୃଶ୍ୟ ତ ମନ ପୁରା ଭରି ନେବ। ନିଜର ପ୍ରିୟଜନମାନଙ୍କୁ ଦେଖେଇବା ପାଇଁ ଏବଂ ନିଜର ଅଭୁଲା ସ୍ମୃତିଟିକୁ ନିଜ ପାଖରେ ସାଇତି ରଖିବା ପାଇଁ ସମସ୍ତଙ୍କୁ ଖୁସି ଲାଗୁଥାଏ ଏ ନିଆରା ଦୃଶ୍ୟକୁ ଦେଖିବା ପାଇଁ। ସମସ୍ତେ ନିଜ ନିଜ ଫୋନରେ ଏସବୁକୁ ରେକର୍ଡ଼ କରୁଥାନ୍ତି। ସ୍ପନ୍ଦନକୁ ଦେଖନ୍ତୁ, ସେ ତାର କୁନି କୁନି ଆଖିରେ ଏସବୁ ଦେଖୁଥାଏ ଏବଂ ମନରେ ବହୁତ ଆଶା ବାନ୍ଧୁଥାଏ। ଏ ଦେଖନ୍ତୁ, ପକ୍ଷୀ ସବୁ ଆସୁଛନ୍ତି। ତାର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ଦେଖା ଯାଉଅଛି। ବହୁତ ପାଖକୁ ପକ୍ଷୀ ସବୁ ଆସୁଥିଲେ। କିଛି ଦାନା ବି ଦଉଥିଲେ ତାଙ୍କୁ, ମାନେ ଖାଇକି ଉଡ଼ି ଯାଉଥିଲେ। ଆମେ ବହିରେ ପଢ଼ିଥିଲୁ, ଆଜି ମୁଁ ଏହା ସ୍ୱତନ୍ତ୍ର ଦେଖିପାରୁଛି। ବହିର ସେ ଶବ୍ଦକୁ ହୃଦୟଙ୍ଗମ କରିପାରୁଅଛି। କି ସୁନ୍ଦର ଏ ଦୃଶ୍ୟ! ପକ୍ଷୀ ଗୁଡ଼ା ଆମ ବୋଟ୍ର କେତେ ପାଖରେ ଅଛନ୍ତି। ସ୍ପନ୍ଦନ ଶୋଇଯାଉଛି ତା ବାପାଙ୍କ କୋଳରେ। ଚାରିଆଡ଼େ ସମୁଦ୍ର, କି ସୁନ୍ଦର ଦେଖାଯାଉଛି। ଏ ମଝି ଗଣ୍ଡ ଦେଖାଗଲା ମା କାଳିଜାଇଙ୍କ ମନ୍ଦିର ସେଇ ଦୂରରେ ଅଛି। କିଛି ସମୟ ଏହିପରି ଗଲା ପରେ ଆମେମାନେ ମା କାଳିଜାଇଙ୍କ ନିକଟକୁ ପହଞ୍ଚିଗଲୁ। ମା କାଳିଜାଇଙ୍କ ମନ୍ଦିର ଦେଖନ୍ତୁ, କେତେ ଲୋକ ଆସିଛନ୍ତି ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ ପାଇଁ। ଆମେ ମଧ୍ୟ ପୂଜା କଲୁ। ପୂଜା କରିକି କିଛି ଖାଇଲୁ ସେଠି, ଆଉ କିଛି ସମୟ ପରେ ଫେରି ଆସିଲୁ। ମୋର ବହୁ ଦିନର ଆଶାଟି ଆଜି ପୂରଣ ହୋଇପାରିଛି। ମୁଁ ମା କାଳିଜାଇଙ୍କର ମନ୍ଦିର ଦେଖିପାରିଛି। Bye bye.